ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଘରେ ବ୍ୟବହାର କରୁଥିବା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟରି ଡେଟ୍ କିପରି ଚେକ୍ କରିପାରିବେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ସିଲିଣ୍ଡରର ଉପର ଭାଗରେ ହ୍ୟାଣ୍ଡେଲ ପାଖରେ ଥିବା ଷ୍ଟାମ୍ପକୁ ଖୋଜନ୍ତୁ। ସେଠାରେ A26, B27, C28 କିମ୍ବା D29 ପରି କିଛି ଲେଖା ଥାଏ। ଏହାର ଅର୍ଥ ହେଉଛି A ଥିଲେ ଜାନୁଆରୀରୁ ମାର୍ଚ୍ଚ ମାସ, B ଥିଲେ ଏପ୍ରିଲରୁ ଜୁନ ମାସ, C ଥିଲେ ଜୁଲାଇରୁ ସେପ୍ଟେମ୍ବର ମାସ, D ଥିଲେ ଅକ୍ଟୋବରରୁ ଡିସେମ୍ବର ମାସ। ଆଉ ଶେଷରେ ଥିବା ସଂଖ୍ୟା ବର୍ଷକୁ ବୁଝାଏ। ଉଦାହରଣ ସ୍ୱରୂପ ଯଦି ସିଲିଣ୍ଡରରେ B28 ଲେଖାଯାଇଛି, ସେହି ସିଲିଣ୍ଡର ଜୁନ ମାସ 2028 ପର୍ଯ୍ୟନ୍ତ ଭ୍ୟାଲିଡ ରହିଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି କୋଡ୍ ଏକ୍ସପାୟରି ଡେଟ୍ର ନୁହେଁ, ଏହା ସିଲିଣ୍ଡର ସେଫ୍ଟି ଟେଷ୍ଟ କରିବାର ସମୟକୁ ସୂଚାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଏଠାରେ C29 କୋଡ୍ ରହିଛି, ଅର୍ଥାତ୍ ଏହି ସିଲିଣ୍ଡର ସେଫ୍ଟି ଟେଷ୍ଟ 2029 ମସିହା ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ କରାଯିବା ଉଚିତ। ଏହାପରେ ଗ୍ୟାସ୍ କମ୍ପାନୀ ସିଲିଣ୍ଡରର ଲିକେଜ୍, ଜଙ୍କ୍, ଫାଟ ଏବଂ ଚାପ ସହିବା କ୍ଷମତା ଯାଞ୍ଚ କରେ ଏବଂ ଏହି ପରୀକ୍ଷାରେ ପାସ୍ କଲେ ପୁଣି ନୂଆ ଟେଷ୍ଟ ହୋଇ ନୂଆ ଡେଟ୍ ଦିଆଯାଏ। ତେଣୁ ସିଲିଣ୍ଡର ଆଣିବା ପୂର୍ବରୁ ଏହି କୋଡ୍ଟି ନିଶ୍ଚୟ ଚେକ୍ କରି ଆଣନ୍ତୁ। ଯଦି ନିର୍ଦ୍ଧାରିତ ସମୟ ପାର ହୋଇଯାଇଛି, ତେବେ ସେହି ସିଲିଣ୍ଡରକୁ ଗ୍ରହଣ କରନ୍ତୁ ନାହିଁ। ଡେଲିଭରି କର୍ମଚାରୀଙ୍କୁ ଅନ୍ୟ ସିଲିଣ୍ଡର ଦେବାକୁ କୁହନ୍ତୁ। ମୋର ଆପଣମାନଙ୍କୁ ଗୋଟିଏ ଛୋଟ ପରାମର୍ଶ, ଯେତେବେଳେ ନୂଆ ଗ୍ୟାସ୍ ସିଲିଣ୍ଡର ଘରକୁ ଆଣିବେ, ସେତେବେଳେ ଏହାର କୋଡ୍ ଚେକ୍ କରି ଆଣିବେ। ଏହା ସହିତ ରେଗୁଲେଟର ଲଗାଇବା ପରେ ଗ୍ୟାସ୍ ଲିକ୍ କରୁଛି କି ନାହିଁ ମଧ୍ୟ ଯାଞ୍ଚ କରନ୍ତୁ। ଆପଣଙ୍କ ଛୋଟ ସାବଧାନତା ଆପଣଙ୍କ ପରିବାରକୁ ବଡ଼ ଦୁର୍ଘଟଣାରୁ ସୁରକ୍ଷିତ ରଖିପାରେ। ଏବେ ଆପଣ ଏହି କୋଡ୍ର ଶେଷ ତାରିଖ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିଭଳି ଉପଯୋଗୀ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।